ପୁଣି ମାଡ଼ି ଆସୁଛି କରୋନା ଭୟ, ତେଣୁକରି ସମସ୍ତ ରାଜ୍ୟମାନଙ୍କରେ ପୁଣି ସଜାଗ ରହିବାକୁ ସରକାର ଲୋକମାନଙ୍କୁ ଅବଗତ କରାଉଛନ୍ତି। ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ବଜାୟ ରଖିବା ଆଦିକୁ ବିଶେଷ ଧ୍ୟାନ ଦିଆଯାଉଛି। ଆଜି ଅପରାହ୍ନରେ ବଲାଙ୍ଗୀର ସହରରେ ପ୍ରଶାସନ ପକ୍ଷରୁ ମାସ୍କ ବ୍ୟବହାରକୁ ନେଇ ଦୋକାନମାନଙ୍କରେ ଚଢ଼ାଉ କରାଯାଇଥିଲା। ଯେଉଁ ଦୋକାନୀମାନେ ମାସ୍କ ଲଗାଇ ନଥିଲେ ତାଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଇଥିଲା। ଯଦି ମାସ୍କ ପିନ୍ଧୁନଥିବେ କିମ୍ବା ଗହଳି ହେଉଥିବ ଡବଲ୍ ପେନାଲ୍ଟି ପଡ଼ିବ।